ସାଇବର ଠକଙ୍କର ନୂଆ ତରିକା ଅନ୍ୟ ରାଜ୍ୟରୁ ଆସି ଓଡ଼ିଶାରେ ଲକି ଡ୍ର କୁପନ ମାଧ୍ୟମରେ ଲୋକଙ୍କୁ ଠକୁଥିବା ଆଠ ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଲୋକଙ୍କୁ ପୁରସ୍କାର ଜିତିବାର ଲୋଭ ଦେଖାଇ ସ୍କ୍ରାଚ ଆଣ୍ଡ ୱିନ୍ ଲକି କୁପନ ମାଧ୍ୟମରେ ଲୋକଙ୍କୁ ଲଗାଉଥିଲେ ଚୂନ। ରାଉରକେଲା ପୋଲିସ ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ଅଭିଯୁକ୍ତମାନଙ୍କଠାରୁ ବିପୁଳ ପରିମାଣରେ ଲକି ଡ୍ର କୁପନ, ଅନ୍ଲାଇନ୍ କମ୍ପାନୀର ଜାଲ କାଗଜପତ୍ର ସହିତ ଲ୍ୟାପଟପ୍, ମୋବାଇଲ, ବାଇକ୍ ଏବଂ ନଗଦ ଟଙ୍କା ଜବତ କରିଛି ରାଉରକେଲା ପୋଲିସ। ତେବେ ସାଇବର ଲୁଟେରାଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଅଭିନବ ଉପାୟରେ ଲକି ଡ୍ର ମାଧ୍ୟମରେ ଲୋକଙ୍କୁ ଚୂନ ଲଗାଉଥିଲେ। ଲକି ଡ୍ରରେ ବହୁ ପରିମାଣରେ ଲୋକମାନଙ୍କୁ ସେମାନେ ଠକେଇ କରିଥିବା ମଧ୍ୟ ସୂଚନା ରହୁଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଉରକେଲା ପୋଲିସ ଚଢ଼ାଉ କରିଥିଲା ଏବଂ ପୁରସ୍କାର ଜିତିବା ପାଇଁ ଲୋକମାନଙ୍କୁ ଏମାନେ ଲୋଭନୀୟ ଅଫର ଦେବା ସହିତ ଲକି ଡ୍ର କୁପନ ମାଧ୍ୟମରେ ଲୋକଙ୍କୁ ଲକି ଡ୍ର କୁପନ ବିକ୍ରି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କଠାରୁ ଟଙ୍କା ଠକେଇ କରୁଥିଲେ। ଆଠ ଜଣ ସାଇବର ଲୁଟେରାଙ୍କୁ ରାଉରକେଲା ପୋଲିସ ଗିରଫ କରିଛି। ବାହାର ରାଜ୍ୟରୁ ଆସି ଏମାନେ ରାଉରକେଲାରେ ବେଧଡ଼କ ଭାବରେ ନିଜର ବେପାର ଚଳାଇଥିଲେ ଏବଂ ଲକି ଡ୍ର କୁପନ ମାଧ୍ୟମରେ ଲୋକଙ୍କୁ ଠକାମିର ଶିକାର କରୁଥିଲେ। ଅନ୍ଲାଇନ୍ରେ ଲକି ଡ୍ର କୁପନଗୁଡ଼ିକୁ ସେମାନେ ଆନାଉନ୍ସ କରୁଥିଲେ, ପରବର୍ତ୍ତୀ ସମୟରେ ଲୋକଙ୍କୁ ଚୂନ ଲଗାଉଥିଲେ। ଶୁଭମ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି ରାଉରକେଲାରୁ। ଶୁଭମ, ଏଇ ଯେଉଁ ଠକମାନେ ରହିଛନ୍ତି, କେଉଁ ରାଜ୍ୟରୁ ଆସି ଆମ ରାଜ୍ୟରେ ଏଭଳି ଭାବରେ ଠକାମିର ଶିକାର କରୁଥିଲେ ଲୋକମାନଙ୍କୁ ଏବଂ କିଭଳି ତରିକା ରହିଥିଲା ତାଙ୍କର? ଦେଖନ୍ତୁ ପ୍ରଥମ ନିଶ୍ଚିତ ଭାବେ କହିପାରିବା, ଏହା ଯେହେତୁ ପ୍ରବଳ ଋତୁ ଆସିଛି ଏବଂ ଗ୍ରାହକ ମାନଙ୍କୁ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ସପିଂ କରୁଛନ୍ତି ସେମାନଙ୍କୁ ଏହି ସାଇବର ବା କହିପାରିବା ସାଇବର ଠକ ମାନେ ବିଭିନ୍ନ ଲୋଭନୀୟ ପ୍ରୋସେସ ଦେଖାଉଛନ୍ତି। ଅନଲାଇନ୍ ମାଧ୍ୟମରେ ଯେକୌଣସି ଗ୍ରାହକ ଜିନିଷ ପତ୍ର କିଣିଥିଲେ ତାଙ୍କୁ କୁପନ ମାଧ୍ୟମରେ ସିନା ଲଗାଉଛନ୍ତି ଏବଂ ନିଶ୍ଚିତ ଭାବେ କହିପାରିବା ଏଇ ଯେତେବେଳେ ରାଉରକେଲା ପୋଲିସ ପାଖରେ ବିଶେଷ ଖବର ପାଇଲା, ଖବର ପାଇ ଜଣଙ୍କୁ ଅନ୍ତରାଜ୍ୟ ମାନେ ଏଇ ଯୋଉ ସାଇବର ଠକ ଲୁଟେରା ଅଛନ୍ତି ମାନେ ବିଶେଷ କରି ପଶ୍ଚିମବଙ୍ଗ, ଆପଣଙ୍କର ବିହାର, ଆପଣଙ୍କର ଝାଡଖଣ୍ଡ, ଏସବୁ ବାହାରୁ ରାଜ୍ୟରୁ ଆସି ଓଡ଼ିଶାକୁ ଆସି ମାନେ ଏକ ରାକେଟ ବୋମ୍ ଚଳାଇଥିଲେ ସାଇବର ଠକ। ନିଶ୍ଚିତ ଭାବେ କହିପାରିବା ପୋଲିସ ଏକ ବଡ ସଫଳତା ମିଳିଛି, ଏଇ ସାଇବର ଠକ ଗ୍ୟାଙ୍ଗ ଆଠ ଜଣଙ୍କୁ ଗିରଫ କରିଛି ଏବଂ ଆଠ ଜଣଙ୍କୁ ଗିରଫ କରିବା ସହ ଏମାନଙ୍କ ଠାରୁ ଦୁଇଟି ସ୍କୁଟି ଏବଂ ବିଭିନ୍ନ ଏଟିଏମ୍ କାର୍ଡ ଏବଂ କହିପାରିବା ଯେଉଁଭଳିଆ ଅନଲାଇନ୍ ମାଧ୍ୟମରେ ବ୍ୟବହାର ହେଉଥିବା ଲ୍ୟାପଟପ୍ ଏବଂ ଯୋଉ ଲକ୍ଷାଧିକ ଟଙ୍କାର ନାମୀ ଦାମୀ କମ୍ପାନୀର ଯେଉଁମାନେ ଅନଲାଇନ୍ କରୁଛନ୍ତି, ଅନଲାଇନ୍ ସପିଂ କରୁଛନ୍ତି ଏବଂ ନାମୀ ଦାମୀ କମ୍ପାନୀର କୁପନ ମଧ୍ୟ ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଲୋଭନୀୟ ପ୍ରଲୋଭନ ଦେଖେଇ ଗ୍ରାହକମାନେ ଠକୁଥିଲେ। କିନ୍ତୁ କେଉଁ ନା କେଉଁଠି କହିପାରିବା ପୋଲିସକୁ ଏକ ରାଉରକେଲା ପୋଲିସକୁ ବଡ ସଫଳତା ମିଳିଛି, ମାନେ ବାହାରୁ ରାଜ୍ୟରେ ଆସି ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ଦୀର୍ଘ ଦିନରୁ ଧରି ଏକ ଭଡ଼ା ଘରେ ରହୁଥିଲେ ଏବଂ କିଭଳି ଭାବରେ ଯଦି କହିବା ରାକେଟ ପ୍ରତି ଦୀର୍ଘ ଦିନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଧରିକ ପୋଲିସ ରାଉରକେଲା ପୋଲିସ ଠାବ କରିଛି, ଠାବ କରିବା ସହ ଏବଂ ରାଉରକେଲା ଏସ୍ପି ଯାହା ସୂଚନା ମଧ୍ୟ ଦେଉଥିଲେ ଏମାନଙ୍କର ଉଦ୍ଦେଶ୍ୟ ରହିଥିଲା ବଡ ବଡ ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଏମାନଙ୍କ ସହିତ ଅନ୍ୟ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି ନା ନାହିଁ ଏବଂ ଏମାନଙ୍କୁ ଏ କାମରେ କିଏ ସହଯୋଗ କରୁଥିଲା ତା ଉପରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ତା ଉପରେ ନଜର ରଖିଥାନ୍ତୁ ଆପଣ।